ବର୍ତ୍ତମାନ ସମୟର ସବୁଠୁ ବଡ ଖବର ପୁଣି ରୂପ ବଦଳାଇଲା କରୋନା ଓମିକ୍ରେନ୍ ପରେ ଆସିଲା ଓଡ଼ିଆ ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ବଦଳାଇବାରେ ଲାଗିଛି କରୋନା ଡେଲ୍ଟା ପରେ କରୋନାର ନୂଆ ରୂପ ଓମିକ୍ରେନ୍କୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ ରହିଛି ତେବେ ଅମିକ୍ରେନ୍ ଭଳି ସଂକ୍ରମଣ ଭାରିଏଣ୍ଟ ସହ ବଢିବାକୁ ବିଶ୍ୱ ପ୍ରସ୍ତୁତ ହେଉଥିବା ବେଳେ ଏବେ ପୁଣି ରୂପ ବଦଳାଇ ଅଧିକ ସଂକ୍ରମଣ ଭାରିଏଣ୍ଟରେ ପରିଣତ ହୋଇଛି କରୋନା ଅମିକ୍ରେନ୍ ପରେ ଏବେ ଫ୍ରାନ୍ସରୁ କରୋନାର ଆଇଏଚୁ ଭାରିଏଣ୍ଟ ଚିହ୍ନଟ କରାଯାଇଛି ଯାହା ଅମିଗ୍ରେନ୍ ଠାରୁ ଅଧିକ ସଂକ୍ରମଣ ବୋଲି ଦାବି କରିଛନ୍ତି ଫ୍ରାନ୍ସର ବୈଜ୍ଞାନିକ ସୂଚନା ଅନୁଯାୟୀ ଭାରିଏଣ୍ଟ ଆଇଏଚୟୁ ଚୟାଳିଶ ଥର ରୂପ ପରିବର୍ତ୍ତନ କରିଛି ମୂଳ କୋଭିଡ୍ ଭୂତାଣୁ ଅପେକ୍ଷା ଏହା ଅଧିକ ସଂକ୍ରମଣ ଏବଂ ଟିକା ପ୍ରଭାବକୁ କମ୍ କରିବାରେ ସକ୍ଷମ ବୋଲି କୁହାଯାଉଛି ତେବେ ଫ୍ରାନ୍ସର ମାର୍ସେଲରୁ ବାର ଜଣ ଏହି ନୂଆ ଭୂତାଣୁ ଆଇଏଚ୍ୟୁ ଦ୍ଵାରା ସଂକ୍ରମିତ ହୋଇଛନ୍ତି ସଂକ୍ରମିତ ବାର ଜଣ ଆଫ୍ରିକୀୟ ଦେଶ ଆମେରୁନ୍ରୁ ଫେରିଥିବା ଜଣାପଡ଼ିଛି বর্তমান ভ্যারিয়েন্ট আইএচু কে মারাত্মক এবং সংক্রামক হেব তা স্পষ্ট হই নাহি। কারণ বর্তমান সময়ের ওমিক্রেন ভারিএ ফ্রান্সের হইচই সৃষ্টি করুচে ଆସୁଥିବା ମୋଟ କୋର ଆକ୍ରାନ୍ତଙ୍କ ମଧ୍ୟରୁ ତାହା ଜଣା ପଡିନାହିଁ ସଂଗଠନ ଏହାକୁ ଭାରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ନାମରେ ନାମିତ କରି ଅଧିକ ଅନୁସନ୍ଧାନ କରିବ ତେବେ କରୋନାର ଦିନକୁ ଦିନ ବଦଳୁଥିବା ରୂପକୁ ଦେଖି ସାରା ବିଶ୍ୱ ଏବେ ଚିନ୍ତାରେ ରହିଛି ତେବେ ଯଦି ଆପଣ କରୋନା କବଳରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ଆବଶ୍ୟକ ନଥିଲେ ଘରୁ ধ ধুনুাইজৰ ব্যৱহাৰ কৰো আশা কৰো ভিডিঅ' অপডেটৰ সৰ্বপ্ৰথম ভাৱে আমাৰ দেখাবিড়ত নমস্কাৰ